ନମସ୍କାର। କେବେ ଔଷଧ ଦୋକାନକୁ ଗଲେ ମନକୁ କ'ଣ ଆସେ? ମୁଖ୍ୟତଃ ଔଷଧ କିଣିବା ଆଉ ବିକିବା, ଠିକ୍ ନା? ହେଲେ ଆଜି ଆମେ ସେହି ଧାରଣା ପଛରେ ଥିବା ଏକ ବହୁତ ବଡ଼ ଆଉ ଅଦୃଶ୍ୟ ବିଜ୍ଞାନ ବିଷୟରେ କଥା ହେବା। ଆସନ୍ତୁ ଏକଦମ ଗୋଟେ ଶକ୍ତିଶାଳୀ କଥାରୁ ଆରମ୍ଭ କରିବା, ଯାହା ଆମର ସାଧାରଣ ଚିନ୍ତାଧାରାକୁ ପୁରା ବଦଳାଇ ଦେବ। କଥାଟା ହେଲା, ଫାର୍ମାସି ମାନେ ଔଷଧ ବିକ୍ରି ନୁହେଁ। ହଁ, ଶୁଣିବାକୁ ଟିକେ ଅଜବ ଲାଗୁଥାଇପାରେ, କିନ୍ତୁ ଏହାରି ଭିତରେ ଗୋଟେ ବଡ଼ ସତ ଲୁଚି ରହିଛି। ତାହେଲେ ପ୍ରଶ୍ନ ଉଠୁଛି, କାହିଁକି ଆମ ଭିତରୁ ବେଶୀ ଲୋକ ଫାର୍ମାସିଷ୍ଟମାନଙ୍କୁ କେବଳ ଦୋକାନୀ ବା ଔଷଧ ବିକାଳୀ ବୋଲି ଭାବନ୍ତି? କାରଣଟା ବହୁତ ସରଳ। ଆମେ କେବଳ କାଉଣ୍ଟରରେ ହେଉଥିବା ସେଇ 2 ମିନିଟର କିଣାବିକାକୁ ହିଁ ଦେଖୁ। ଆମେ ଫାର୍ମାସିର କେବଳ ଏଇ ଛୋଟିଆ ଅଂଶଟାକୁ ହିଁ ଜାଣିଛେ। କିନ୍ତୁ ସତ କ'ଣ ଜାଣନ୍ତି? ଆମେ ଯେଉଁ 2 ମିନିଟ୍ର କାରବାର ଦେଖୁ, ତାହା ଗୋଟେ ବରଫ ପାହାଡ଼ର ଖାଲି ଉପର ଅଂଶ ଭଳି। ତା ପଛରେ ଲୁଚି ରହିଛି ପାଖାପାଖି 10ରୁ 15 ବର୍ଷର ଗୋଟେ ଲମ୍ବା ବୈଜ୍ଞାନିକ ଯାତ୍ରା। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଲେ। 10ରୁ 15 ବର୍ଷ। ଗୋଟିଏ ଔଷଧ କାଉଣ୍ଟର ଯାଏଁ ଆସିବା ପାଇଁ ଏତେ ସମୟର ଗଭୀର ବୈଜ୍ଞାନିକ କାମ ଆଉ ଅନେକ ପରୀକ୍ଷଣ ଦରକାର ହୁଏ। ଆଉ ଏଇଟା ହିଁ ଫାର୍ମାସିର ସେଇ ଅଦୃଶ୍ୟ ଦୁନିଆ, ଯାହା ବିଷୟରେ ବହୁତ କମ୍ ଲୋକଙ୍କୁ ଜଣା। ତେବେ ଏଇ ଲମ୍ବା ଯାତ୍ରାରେ କ'ଣ ସବୁ ହୁଏ? ଦେଖନ୍ତୁ, ପ୍ରଥମେ ଔଷଧର ଆବିଷ୍କାର ହୁଏ। ତାପରେ ତାର ଠିକ୍ ଫର୍ମୁଲା ତିଆରି କରାଯାଏ, ମାନେ କେମିତି ଗୋଟେ କେମିକାଲକୁ ବଟିକା ବା ସିରପରେ ବଦଳାଯିବ। ତାପରେ ବହୁତ ବଡ଼ ସ୍ତରରେ ତାର ଉତ୍ପାଦନ ହୁଏ। ପ୍ରତିଟି ପର୍ଯ୍ୟାୟରେ ତାର ଗୁଣବତ୍ତାକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଏ। ଆଉ ଶେଷରେ ଯାଇ ସରକାରୀ ଅନୁମୋଦନ ମିଳେ। ଏସବୁ କାମ ହିଁ ଫାର୍ମାସି ବିଜ୍ଞାନ। ତେବେ ଯଦି ଫାର୍ମେସି ଔଷଧ ବିକ୍ରି ନୁହେଁ, ତାହେଲେ ଏହା ପ୍ରକୃତରେ କ'ଣ? ଚାଲନ୍ତୁ, ଏହାର ଅସଲ ପରିଚୟ ଆଉ ଦାୟିତ୍ୱକୁ ବୁଝିବା। ଏକଦମ ସରଳ ଭାଷାରେ କହିବାକୁ ଗଲେ, ଫାର୍ମାସି ହେଉଛି ସେହି ବିଜ୍ଞାନ ଯାହା ଗୋଟେ ଔଷଧ ବଜାରକୁ ଆସିବା ଆଗରୁ ଏହାକୁ ସମ୍ପୂର୍ଣ୍ଣ ସୁରକ୍ଷିତ, କାର୍ଯ୍ୟକ୍ଷମ ଆଉ ନିର୍ଭରଯୋଗ୍ୟ ବୋଲି ପ୍ରମାଣିତ କରେ। ଏହା ଔଷଧ ପାଇଁ ଏକ ବୈଜ୍ଞାନିକ ସୁରକ୍ଷା କବଚ ଭଳି କାମ କରେ। ଏମିତି ଭାବନ୍ତୁ, ଡାକ୍ତର ଜଣେ ରୋଗୀ ପାଇଁ ଠିକ୍ ଔଷଧଟି ବାଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେ ଯେଉଁ ଔଷଧଟିକୁ ବାଛୁଛନ୍ତି, ତାହାକୁ ବ୍ୟବହାର ପାଇଁ ସମ୍ଭବ ଏବଂ ନିରାପଦ କରିବାର କାମ ଫାର୍ମାସି ବିଜ୍ଞାନ ହିଁ କରିଥାଏ। ମାନେ ଗୋଟିଏ ବିନା ଅନ୍ୟଟି ଅସମ୍ପୂର୍ଣ୍ଣ। ଫାର୍ମାସି ପେସା କେବଳ ସେହି କାଉଣ୍ଟର ଭିତରେ ସୀମିତ ନୁହେଁ। ଫାର୍ମାସିଷ୍ଟମାନେ ରିସର୍ଚ୍ଚ କରି ନୂଆ ଔଷଧ ବାହାର କରନ୍ତି, ଉତ୍ପାଦନର ପ୍ରତିଟି ସ୍ତରରେ କ୍ୱାଲିଟି ଯାଞ୍ଚ କରନ୍ତି, ସରକାରୀ ନିୟମ ଅନୁସାରେ ଲାଇସେନ୍ସ ପାଇଁ କାମ କରନ୍ତି, ଏପରିକି ଔଷଧ ବଜାରକୁ ଆସିବା ପରେ ବି ତାର ସୁରକ୍ଷା ଉପରେ କଡ଼ା ନଜର ରଖନ୍ତି। ଏତେ ସବୁ ଗୁରୁତ୍ୱପୂର୍ଣ୍ଣ କାମ ସାଧାରଣ ଲୋକଙ୍କ ଆଖି ଆଢ଼ୁଆଳରେ ହିଁ ହୋଇଯାଏ। କିନ୍ତୁ ଏହି ଭୁଲ ଧାରଣା କ'ଣ କେବଳ ଗୋଟେ ପେସାକୁ ନେଇ? ନା, ଏହା ସିଧାସଳଖ ଆମ ଜନସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିପଜ୍ଜନକ ହୋଇପାରେ। ଆସନ୍ତୁ ଦେଖିବା ଏହା କିପରି ଆମ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ। ଏଠି ଦୁଇ ପ୍ରକାରର ମାନସିକତା କାମ କରେ। ଗୋଟିଏ ପଟେ ଅଛି ବିକ୍ରି ମାନସିକତା, ଯେଉଁଠି ଫୋକସ୍ ଥାଏ କେବଳ ଲାଭ ଆଉ ଟାର୍ଗେଟ୍ ଉପରେ। ଆଉ ଅନ୍ୟପଟେ ଅଛି ପ୍ରକୃତ ଫାର୍ମାସି ମାନସିକତା, ଯାହାର କେନ୍ଦ୍ରରେ ଥାଏ ରୋଗୀର ସୁରକ୍ଷା, ନୈତିକତା ଏବଂ ନିୟମନ। ଆଉ ଯେତେବେଳେ ଏହି ବିକ୍ରି ମାନସିକତା ଭାରି ପଡ଼ିଯାଏ, ସେତେବେଳେ ବହୁତ ଗମ୍ଭୀର ପରିଣାମ ଦେଖାଯାଏ। ଲୋକେ ବିନା ପ୍ରେସ୍କ୍ରିପ୍ସନରେ ମିଳୁଥିବା ଔଷଧର ଭୁଲ ବ୍ୟବହାର କରନ୍ତି, ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ବଢ଼େ, ଯାହାକି ଏକ ବଡ଼ ସମସ୍ୟା, ଆଉ ଏହା ପୁରା ସମାଜର ସ୍ୱାସ୍ଥ୍ୟକୁ ଧୀରେ ଧୀରେ ନଷ୍ଟ କରେ। ଗୋଟେ କଥା ସ୍ପଷ୍ଟ ଭାବେ ବୁଝିବା ଦରକାର। ଏହା କୌଣସି ପେଶାଗତ ଅହଙ୍କାରର କଥା ନୁହେଁ। ଏହାର ମୂଳ ଚିନ୍ତା ହେଉଛି କେବଳ ଆଉ କେବଳ ରୋଗୀର ସୁରକ୍ଷା, କାରଣ ଔଷଧର ଠିକ୍ ବ୍ୟବହାର ହିଁ ରୋଗୀଙ୍କୁ ସୁସ୍ଥ କରିପାରିବ। ତେବେ ଆମକୁ ଆମ ଦୃଷ୍ଟିକୋଣକୁ ବଦଳାଇବାକୁ ପଡ଼ିବ ଆଉ ମନେ ରଖିବାକୁ ହେବ ଯେ ଫାର୍ମାସିର ପ୍ରକୃତ ପରିଚୟ ହେଉଛି ଦାୟିତ୍ୱ। ଆଉ ଏଠି ସବୁଠୁ ବଡ଼ ଦୁଃଖର କଥା କ'ଣ ଜାଣନ୍ତି? ଫାର୍ମାସି ଛାତ୍ରମାନେ କଲେଜରେ ଔଷଧ ପଛର ଗଭୀର ବିଜ୍ଞାନ ବିଷୟରେ ପଢ଼ନ୍ତି, କିନ୍ତୁ ଯେତେବେଳେ କାମକୁ ଆସନ୍ତି, ସେମାନଙ୍କଠାରୁ କେବଳ ବିକ୍ରି ବଢ଼ାଇବାର ଆଶା କରାଯାଏ। ଏହା ସେମାନଙ୍କୁ ନିରାଶ କରେ, ଆଉ ସମାଜ ମଧ୍ୟ ସେମାନଙ୍କର ବୈଜ୍ଞାନିକ ଜ୍ଞାନର ପୂରା ଫାଇଦା ଉଠାଇପାରେ ନା। ସେଥିପାଇଁ ଏଇ ଗୋଟିଏ କଥାକୁ ସବୁବେଳେ ମନେ ରଖିବା ଦରକାର। ଫାର୍ମାସି କେବଳ ଏକ କିଣାବିକା ନୁହେଁ। ଏହାର ପ୍ରକୃତ ପରିଚୟ ହେଉଛି ଦାୟିତ୍ୱ, ଆଉ ଏହା ହେଉଛି ରୋଗୀଙ୍କ ଜୀବନ ପ୍ରତି ଦାୟିତ୍ୱ। ଶେଷରେ ଏତିକି କହିବି ଯେ ଔଷଧ ଆମକୁ ସୁସ୍ଥ କରିପାରେ, କିନ୍ତୁ ଫାର୍ମାସି ହିଁ ସେହି ସୁସ୍ଥ ହେବା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସମ୍ଭବ କରିଥାଏ। ସ୍ୱାସ୍ଥ୍ୟ ସେବାରେ ଏହା ହିଁ ଫାର୍ମାସିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଅପରିହାର୍ଯ୍ୟ ଭୂମିକା।